ବର୍ତ୍ତମାନ ସୋସାଇଟିରେ ଆପଣ ଦେଖୁଥିବେ କି ଡାଣ୍ଡିଆ ଗର୍ବା ଖେଳ ଏଇଟା ଗୋଟେ ବହୁତ ଝିଅମାନଙ୍କ ପାଇଁ ଗୋଟେ ଆଧୁନିକ ନୂଆ ଗୋଟେ ସେଲିବ୍ରେସନ୍ ଚାଲିଛି। ତ ଆମେ ସେଇ ସବୁ ଭାବିକି ଆମର ଯେଉଁ ଶାନ୍ତିନଗରରେ ଥିବା ଯେଉଁ ଝିଅମାନେ ଅଛନ୍ତି, କୁନି କୁନି ଛୁଆମାନେ, ସେମାନେ କେମିତି ଡିପ୍ରାଇଭ୍ ନ ହୁଅନ୍ତୁ, ସେମାନେ ବି ଦାଣ୍ଡିଆର ସୁଯୋଗ ପାଆନ୍ତୁ, ସେମାନେ କେମିତି ଦୁର୍ଗାପୂଜା ଆଉ ନବରାତ୍ରିକୁ ବି ଭଲରେ ପାଳନ କରନ୍ତୁ, ସେଥିପାଇଁ ଆମେ ମାଧ୍ୟମ ତରଫରୁ ଡିସାଇଡ଼୍ କଲୁ କି ଆଜି ଏଠି ଗର୍ବା ସେଲିବ୍ରେସନ୍ କରିବୁ ଆଉ ପିଲାମାନଙ୍କୁ ସେଇ ସୁଯୋଗ ଦେବୁ କି ସେମାନେ ଟିକିଏ ଏଠି ଦାଣ୍ଡିଆ କରିବେ, ଗର୍ବା ଖେଳିବେ, ଆଉ କିଛି ଏନ୍ଜୟ ରିଫ୍ରେଶମେଣ୍ଟସ୍ ବି କରିକି ଯିବେ ଘରକୁ। ଆପଣମାନେ ଜାଣିଥିବେ ଆମେ ମାଧ୍ୟମ ଅନୁଷ୍ଠାନଟି ଯେଉଁଟା ଅଛି ଆମର ମହିଳା ଶିଶୁମାନଙ୍କ ଯେଉଁ କାର୍ଯ୍ୟକ୍ରମ ଗୁଡ଼ାକ କରିଆସୁଛି। ତ ଆଜି ଆମେ ଶାନ୍ତିନଗର ବସ୍ତିରେ ଏଇ ଛୁଆମାନଙ୍କ ସାଙ୍ଗରେ ଗର୍ବା ଖେଳିବାକୁ ଆସିଛୁ। ଗର୍ବା ସେଲିବ୍ରେସନ୍ଟା ଆମର ଆଧୁନିକ ଓଡ଼ିଶାର ବର୍ତ୍ତମାନ ଗୋଟେ ବହୁତ ବଡ଼ ପର୍ବ, ନବରାତ୍ରି ସେଲିବ୍ରେସନ୍। ତ ଛୁଆମାନେ ଯେଉଁ ଝିଅମାନେ ଅଛନ୍ତି ସମସ୍ତଙ୍କ ମନରେ ଏଇ ଅଭିଳାଷା ଥାଏ ଯେ ସେମାନେ ବି ଟିକିଏ ଗର୍ବା ଖେଳିବେ, ସେମାନେ ବି ସେଇ ସୁଯୋଗଟା ପାଇବେ। ତ ଆମେ ମାଧ୍ୟମରେ ଆମେ ଏଇ ଅନୁଷ୍ଠାନ ତରଫରୁ ଆମେ ଏମାନଙ୍କ ସାଙ୍ଗରେ ସେଲିବ୍ରେସନ୍ କରିବାକୁ ଆସୁଛୁ ଏଇ ଛୁଆମାନଙ୍କୁ ନେଇକରି। ତ ସେଥିପାଇଁ ସେହି ସେଲିବ୍ରେସନ୍ଟାକୁ ଆମେ ଏନ୍ଜୟ କରିବୁ ଛୁଆମାନଙ୍କ ସାଙ୍ଗରେ, ସେଇଥିଲାଗି କାର୍ଯ୍ୟକ୍ରମଟା ରଖାଯାଇଛି। ଥ୍ୟାଙ୍କ ୟୁ ସୋ ମଚ୍। ଆଜି ଏଇ ମାଧ୍ୟମ ତରଫରୁ ଆଜି ହେଇଥିବା ଯେଉଁ ଫଙ୍କସନ୍ଟା ଆମର ବହୁତ ଖୁସି ଲାଗୁଛି ଆମକୁ। ଆଜି ଦଶହରା ଉପଲବ୍ଧେ ଏଇ ଗର୍ବା ଫଙ୍କସନ୍ ବି କରିକି ତ ଆଣ୍ଟିମାନଙ୍କ ସହାୟତାରୁ ଆମେ ଆଜି ଏତିକି ପାଇଛୁ, ଖୁସି ଅଛୁ। ବର୍ତ୍ତମାନ ସୋସାଇଟିରେ ଆପଣ ଦେଖୁଥିବେ କି ଦାଣ୍ଡିଆ ଗର୍ବା ଖେଳ ଏଇଟା ଗୋଟେ ବହୁତ ଝିଅମାନଙ୍କ ପାଇଁ ଗୋଟେ ଆଧୁନିକ ନୂଆ ଗୋଟେ ସେଲିବ୍ରେସନ୍ ଚାଲିଛି। ତ ଆମେ ସେଇ ସବୁ ଭାବିକି ଆମର ଯେଉଁ ଶାନ୍ତିନଗରରେ ଥିବା ଯେଉଁ ଝିଅମାନେ ଅଛନ୍ତି, କୁନି କୁନି ଛୁଆମାନେ, ସେମାନେ କେମିତି ଡିପ୍ରାଇଭ୍ ନ ହୁଅନ୍ତୁ, ସେମାନେ ବି ଦାଣ୍ଡିଆର ସୁଯୋଗ ପାଆନ୍ତୁ, ସେମାନେ କେମିତି ଦୁର୍ଗାପୂଜା ଆଉ ନବରାତ୍ରିକୁ ବି ଭଲରେ ପାଳନ କରନ୍ତୁ, ସେଥିପାଇଁ ଆମେ ମାଧ୍ୟମ ତରଫରୁ ଡିସାଇଡ଼୍ କଲୁ କି ଆଜି ଏଠି ଗର୍ବା ସେଲିବ୍ରେସନ୍ କରିବୁ ଆଉ ପିଲାମାନଙ୍କୁ ସେଇ ସୁଯୋଗ ଦେବୁ କି ସେମାନେ ଟିକିଏ ଏଠି ଦାଣ୍ଡିଆ କରିବେ, ଗର୍ବା ଖେଳିବେ, ଆଉ କିଛି ଏନ୍ଜୟ ରିଫ୍ରେଶମେଣ୍ଟସ୍ ବି କରିକି ଯିବେ ଘରକୁ। ଆପଣମାନେ ଜାଣିଥିବେ ଆମେ ମାଧ୍ୟମ ଅନୁଷ୍ଠାନଟି ଯେଉଁଟା ଅଛି ଆମର ମହିଳା ଶିଶୁମାନଙ୍କ ଯେଉଁ କାର୍ଯ୍ୟକ୍ରମ ଗୁଡ଼ାକ କରିଆସୁଛି। ତ ଆଜି ଆମେ ଶାନ୍ତିନଗର ବସ୍ତିରେ ଏଇ ଛୁଆମାନଙ୍କ ସାଙ୍ଗରେ ଗର୍ବା ଖେଳିବାକୁ ଆସିଛୁ। ଗର୍ବା ସେଲିବ୍ରେସନ୍ଟା ଆମର ଆଧୁନିକ ଓଡ଼ିଶାର ବର୍ତ୍ତମାନ ଗୋଟେ ବହୁତ ବଡ଼ ପର୍ବ, ନବରାତ୍ରି ସେଲିବ୍ରେସନ୍। ତ ଛୁଆମାନେ ଯେଉଁ ଝିଅମାନେ ଅଛନ୍ତି ସମସ୍ତଙ୍କ ମନରେ ଏଇ ଅଭିଳାଷା ଥାଏ ଯେ ସେମାନେ ବି ଟିକିଏ ଗର୍ବା ଖେଳିବେ, ସେମାନେ ବି ସେଇ ସୁଯୋଗଟା ପାଇବେ। ତ ଆମେ ମାଧ୍ୟମରେ ଆମେ ଏଇ ଅନୁଷ୍ଠାନ ତରଫରୁ ଆମେ ଏମାନଙ୍କ ସାଙ୍ଗରେ ସେଲିବ୍ରେସନ୍ କରିବାକୁ ଆସିଛୁ ଏଇ ଛୁଆମାନଙ୍କୁ ନେଇକରି। ତ ସେଥିପାଇଁ ସେହି ସେଲିବ୍ରେସନ୍ଟାକୁ ଆମେ ଏନ୍ଜୟ କରିବୁ ଛୁଆମାନଙ୍କ ସାଙ୍ଗରେ, ସେଇଥିଲାଗି କାର୍ଯ୍ୟକ୍ରମଟା ରଖାଯାଇଛି। ଥ୍ୟାଙ୍କ ୟୁ ସୋ ମଚ୍। ଆଜି ଏଇ ମାଧ୍ୟମ ତରଫରୁ ଆଜି ହେଇଥିବା ଯେଉଁ ଫଙ୍କସନ୍ଟା ଆମର ବହୁତ ଖୁସି ଲାଗୁଛି ଆମକୁ। ଆଜି ଦଶହରା ଉପଲବ୍ଧେ ଏଇ ଗର୍ବା ଫଙ୍କସନ୍ ବି କରିକି ତ ଆଣ୍ଟିମାନଙ୍କ ସହାୟତାରୁ ଆମେ ଆଜି ଏତିକି ପାଇଛୁ, ଖୁସି ଅଛୁ।